ନମସ୍କାର ମେଷ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ସୁସ୍ଥ ଏବଂ ସୁସ୍ଥ ଅଛ। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମୁଁ ତୁମ ପାଇଁ ମାର୍ଚ୍ଚ 6ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ମାର୍ଚ୍ଚ 6ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ ତୁମର ଦିନ କିପରି ବିତିବ ଏବଂ ତୁମକୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତୁମ ଜୀବନରେ କଣ ପରିବର୍ତ୍ତନ ଘଟିବାକୁ ଯାଉଛି? ତୁମ ପାଇଁ କଣ ଉପାୟ ଅଛି? ଆସନ୍ତୁ ଜାଣିବା। ମେଷ ରାଶି, ବହୁତ ଦିନ ଧରି ତୁମ ଜୀବନରେ ଏକ ଅଦୃଶ୍ୟ ଚାପ କାମ କରୁଥିବା ପରି ମନେ ହେଉଛି। ବାହାରୁ ତୁମେ ଦୃଢ଼, ଆତ୍ମବିଶ୍ୱାସୀ, ସାହସୀ। ସମସ୍ତେ ତୁମକୁ ନେତା, ବିଶ୍ୱାସର ସ୍ଥାନ ବୋଲି ମାନିଛନ୍ତି। କିନ୍ତୁ ଭିତରେ ତୁମେ କ୍ଳାନ୍ତ। ତୁମେ ମୁହଁରେ ହସ ସହିତ ବହୁତ ସହ୍ୟ କରିଛ। ଅନେକ ଥର ତୁମେ ଚୁପ୍ ରହିଛ, କେବଳ ସମ୍ପର୍କ କିମ୍ବା ଦାୟିତ୍ୱ ବିଷୟରେ ଚିନ୍ତା କରିଛ। କିନ୍ତୁ ତୁମେ ତୁମ ହୃଦୟରେ ପଚାରିଛ, "ମୋର ପ୍ରାପ୍ୟ କେବେ ଆସିବ?" ଏହି ସମୟ ସେହି ପ୍ରଶ୍ନର ଉତ୍ତର ଆଣି ଦେଉଛି। ଏପରି ନୁହେଁ ଯେ ଆକାଶ ହଠାତ୍ ଖସି ପଡ଼ିବ ଏବଂ ଟଙ୍କା ପଡ଼ିବ, ବରଂ ତୁମ ଜୀବନର ଅଟକି ରହିଥିବା ପ୍ରବାହ ପୁଣି ପ୍ରବାହିତ ହେବ। ଏପର୍ଯ୍ୟନ୍ତ ଯାହା ଅଟକି ରହିଥିଲା, ଯାହା ଅଟକି ରହିଥିଲା, ଯାହା ବାରମ୍ବାର ବିଫଳ ହେଉଥିଲା, ତାହା ଧୀରେ ଧୀରେ ଗତି ପାଇବ। ଆପଣ ଦେଖିବେ ଯେ ପୂର୍ବରୁ ବାରମ୍ବାର ବାଧାପ୍ରାପ୍ତ ହେଉଥିବା କାର୍ଯ୍ୟଗୁଡ଼ିକ ଏବେ ତୁଳନାତ୍ମକ ଭାବରେ ସହଜ ହେଉଛି। ଲୋକମାନେ ଆପଣଙ୍କ କଥା ଶୁଣୁଛନ୍ତି। ଆପଣଙ୍କ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ହେଉଛି। ସବୁଠାରୁ ବଡ଼ ପରିବର୍ତ୍ତନ ଆପଣଙ୍କ ମାନସିକ ସ୍ଥିତିରେ ଆସିବ। ଆପଣ ବୁଝିବା ଆରମ୍ଭ କରିବେ ଯେ ଆପଣ କାହାର ଦୟାରେ ବଞ୍ଚନ୍ତି ନାହିଁ। ଆପଣ ନିଜ ଶକ୍ତି ଉପରେ ଠିଆ ହୁଅନ୍ତି। ଏହି ଅନୁଭବ ଆପଣଙ୍କ ଭବିଷ୍ୟତର ମୂଳଦୁଆ ଗଠନ କରିବ। କାରଣ ମେଷ ରାଶିର ସବୁଠାରୁ ବଡ଼ ଶକ୍ତି ହେଉଛି ସେମାନଙ୍କର ଆତ୍ମସମ୍ମାନ। ଯେପର୍ଯ୍ୟନ୍ତ ଏହା ଅକ୍ଷୁଣ୍ଣ ରହିଥାଏ, କେହି ସେମାନଙ୍କୁ ପରାସ୍ତ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ସେମାନେ ନିଜର ମୂଲ୍ୟ ଭୁଲି ଯାଆନ୍ତି, ସେତେବେଳେ ସମସ୍ୟା ଆରମ୍ଭ ହୁଏ। ଏବେ ସେହି ଭୁଲକୁ ଭାଙ୍ଗିବାର ସମୟ। ଟଙ୍କା କ୍ଷେତ୍ରରେ ଏକ ନୂତନ ଦିଗ ଖୋଲିବ। ହୁଏତ ଏକ ନୂତନ ଚାକିରି ପ୍ରସ୍ତାବ ଆସିବ। ହୁଏତ ଏକ ପୁରୁଣା ସଂଯୋଗ ପୁନଃ ସକ୍ରିୟ ହେବ। ହୁଏତ କେହି ଆଗକୁ ଆସିବେ ଯିଏ ପୂର୍ବରୁ କେବେ ଗୁରୁତ୍ୱ ଦେଇନାହାନ୍ତି। ଯଦି ଆପଣ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତି, ତେବେ ଭବିଷ୍ୟତରେ ଏହି ସୁଯୋଗ ଏକ ବଡ଼ ଆକାର ନେଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କୁ ଭାବପ୍ରବଣତା ସହିତ ନୁହେଁ, ବରଂ ଗଣନା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଶୀଘ୍ର ଲାଭ ଲୋଭ ପାଇଁ ବଡ଼ ବିପଦ ନିଅନ୍ତୁ ନାହିଁ। ଧୈର୍ଯ୍ୟ ହେଉଛି ବର୍ତ୍ତମାନ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ତୁମେ ବୁଝିପାରିବ ଯେ କିଏ ପ୍ରକୃତରେ ତୁମ ପକ୍ଷରେ ଅଛି ଏବଂ କିଏ କେବଳ ସୁବିଧାଜନକ ସମୟରେ ପାଖକୁ ଆସନ୍ତି। କିଛି ମୁଖା ଖୋଲିଯିବ। କିଛି ସତ୍ୟ ସାମ୍ନାକୁ ଆସିବ। ପ୍ରଥମେ ଏହା କଷ୍ଟକର ହୋଇପାରେ, କିନ୍ତୁ ପରେ ତୁମେ ବୁଝିବ ଯେ ଏହା ତୁମ ପାଇଁ ଭଲ। କାରଣ ମେଷ କେବେ ଭିଡ଼ ଉପରେ ନିର୍ଭର କରେ ନାହିଁ। ସେମାନେ ନିଜ ଶକ୍ତି ଉପରେ ଡରନ୍ତି। ତୁମେ ଏକା ଥିଲେ ମଧ୍ୟ ଦୁର୍ବଳ ନୁହଁ, ତୁମେ ଏହା ପୁଣି ଅନୁଭବ କରିବ। ପରିବାରରେ ତୁମର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ସମସ୍ତେ କୌଣସି ନା କୌଣସି ଭାବରେ ତୁମକୁ ସମ୍ମାନ ଦେବେ। ଗୋଟିଏ ଶବ୍ଦ, ତୁମର ଗୋଟିଏ ନିଷ୍ପତ୍ତି ଅନେକ ସମସ୍ୟାର ସମାଧାନ କରିପାରିବ। ତଥାପି ତୁମକୁ ତୁମର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଯଦି ତୁମର ସ୍ୱଭାବର ନିଆଁ ଅତ୍ୟଧିକ ଜଳେ, ତେବେ ଛୋଟ ଛୋଟ କଥା ବଡ଼ ହୋଇପାରେ। ଯଦି ତୁମେ ପରିସ୍ଥିତିକୁ ଶାନ୍ତ ଭାବରେ ପରିଚାଳନା କର, ତେବେ ତୁମେ ସମସ୍ତଙ୍କ ସମ୍ମାନ ପାଇବ। ଏହି ସମୟରେ ଏକ ପୁରୁଣା ଇଚ୍ଛା ପୁଣି ମୁଣ୍ଡ ଟେକିପାରେ। ଏପରି କିଛି ଯାହା ତୁମେ ଥରେ କରିବାକୁ ଚାହୁଁଥିଲ, କିନ୍ତୁ ପରିସ୍ଥିତି ଯୋଗୁଁ କରିପାରିଲ ନାହିଁ। ଏବେ ସେହି ସ୍ୱପ୍ନ ପୁଣି ଡାକିବ। ଏହାକୁ ଅଣଦେଖା କର ନାହିଁ। ହୁଏତ ଏହା ତୁମର ଭବିଷ୍ୟତର ମହାନ ସଫଳତାର ଆରମ୍ଭ। ନୂଆ କିଛି ଶିଖିବାର ଇଚ୍ଛା ବୃଦ୍ଧି ପାଇବ। ତୁମର ଦକ୍ଷତାକୁ ଉନ୍ନତ କରିବାର ଚିନ୍ତା ଆସିବ। ତୁମେ ବୁଝିବ ଯେ କେବଳ ଅପେକ୍ଷା କରି କାମ କରିବ ନାହିଁ, ତୁମକୁ ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବା ସମୟରେ ତୁମର ଶରୀରକୁ ଅବହେଳା କର ନାହିଁ। ତୁମେ ବାହାରୁ ଯେତେ ଶକ୍ତିଶାଳୀ ହୁଅ, ତୁମକୁ ଭିତରରୁ ବିଶ୍ରାମ ମଧ୍ୟ ଆବଶ୍ୟକ। ପର୍ଯ୍ୟାପ୍ତ ନିଦ୍ରା, ନିୟମିତ ଖାଦ୍ୟ ଏବଂ ମନର ଶାନ୍ତି, ଏଗୁଡ଼ିକ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସମୟ ଆସିଲେ ତୁମକୁ ପୂର୍ଣ୍ଣ ଶକ୍ତି ସହିତ ଠିଆ ହେବାକୁ ପଡ଼ିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତୁମ ଜୀବନରେ ଧୀରେ ଧୀରେ ସମ୍ମାନ ବଢ଼ିବା ଆରମ୍ଭ ହେବ। ଯେଉଁମାନେ ତୁମକୁ ଘୃଣା କରୁଥିଲେ, ସେମାନେ ଏବେ ତୁମ ସହିତ ଏକ ଭଲ ସମ୍ପର୍କ ରଖିବାକୁ ଚାହିଁବେ। ତୁମେ ଚାହିଁଲେ ସେମାନଙ୍କୁ କ୍ଷମା କରିପାର, କିନ୍ତୁ ତୁମେ କେତେ ଦୂର ଏକା ଚାଲିଛ ତାହା ଭୁଲିଯିବ ନାହିଁ। ଏହି ଅଭିଜ୍ଞତା ତୁମକୁ ଅଧିକ ଶକ୍ତିଶାଳୀ କର କିଛି। ତୁମ ଭିତରେ ଥିବା ରାଜସିକ ପ୍ରକୃତି ପୁଣି ଜାଗ୍ରତ ହେବ। ତୁମେ ଆଉ ନିଜକୁ ଛୋଟ ଭାବିବ ନାହିଁ। ତୁମେ ବୁଝିବ ଯେ ତୁମେ କିଛି ବଡ଼ କରିବା ପାଇଁ ଜନ୍ମ ହୋଇଛ। ଏହି ସମୟ ତୁମକୁ ପ୍ରସ୍ତୁତ କରୁଛି କେବଳ ଛୋଟ ଉନ୍ନତି ପାଇଁ ନୁହେଁ, ବରଂ ଦୀର୍ଘକାଳୀନ ସଫଳତା ପାଇଁ। ତୁମ ଜୀବନରେ ଏବେ ଆରମ୍ଭ ହେଉଥିବା ପରିବର୍ତ୍ତନଗୁଡ଼ିକ ଧୀରେ ଧୀରେ ଏକ ବଡ଼ ଆକାର ନେବ। ଯଦି ତୁମେ ଧୈର୍ଯ୍ୟବାନ, ନିଜ ଉପରେ ବିଶ୍ୱାସ ରଖ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅ, ତେବେ ଆଗକୁ ଖୋଲିବା ଅଧ୍ୟାୟଟି ସମସ୍ତ ପୂର୍ବ କଷ୍ଟକୁ ଫେରାଇ ଦେବ। ମୀନ, ତୁମ ଜୀବନରେ ଏକ ଅଦ୍ଭୁତ ବୈଶିଷ୍ଟ୍ୟ ଅଛି। ତୁମେ ଯେତେ ଅସୁବିଧାରେ ଥାଅ, ତାହା ବାହାରୁ ଦେଖାଯାଏ ନାହିଁ। ତୁମେ ଜାଣ ଯେ ତୁମର ଦୁଃଖକୁ କିପରି ଲୁଚାଇବା। ତୁମେ ନିଜର ଯୁଦ୍ଧ ନିଜେ ଲଢ଼। କିନ୍ତୁ ଏହି ସମୟ ତୁମକୁ ଶିଖାଇବ, ସମସ୍ତ ଯୁଦ୍ଧ ଏକା ଲଢ଼ିବାକୁ ପଡ଼ିବ ନାହିଁ ଏବଂ ସମସ୍ତ ଦୁଃଖକୁ ଲୁଚାଇ ରଖିବା ଶକ୍ତିର ଲକ୍ଷଣ ନୁହେଁ। କେତେବେଳେ ସଠିକ ଲୋକଙ୍କ ଆଗରେ ନିଜର ଦୁର୍ବଳତାକୁ ସ୍ୱୀକାର କରିବା ମଧ୍ୟ ସାହସର ଲକ୍ଷଣ। ଏବେ ତୁମ ଜୀବନରେ କିଛି ପରିସ୍ଥିତି ଆସିବ ଯେଉଁଠାରେ ତୁମକୁ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ନିଷ୍ପତ୍ତିଗୁଡ଼ିକ ତୁମର ଆତ୍ମବିଶ୍ୱାସର ପରୀକ୍ଷା କରିବ। ଏପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କ ମତାମତ ଉପରେ ନିର୍ଭର କରିଥାଇପାର। ଏବେ ତୁମକୁ ତୁମର ଅନ୍ତରର ସ୍ୱର ଶୁଣିବାକୁ ପଡ଼ିବ। ତୁମର ଅନ୍ତରର ଭାବନା ବହୁତ ଦୃଢ଼ ହେବ। ତୁମେ ବୁଝିପାରିବ ଯେ କେଉଁ ପଥ ତୁମ ପାଇଁ ଠିକ୍। ଏହି ସମୟରେ ତୁମକୁ ନିଜକୁ ସନ୍ଦେହ କରିବା ବନ୍ଦ କରିବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ ଏକ ନୂତନ ପରିବେଶ ସୃଷ୍ଟି ହୋଇପାରେ। ପୁରୁଣା ନିୟମ ପରିବର୍ତ୍ତନ ହୋଇପାରେ, ଦାୟିତ୍ୱ ବଢ଼ିପାରେ କିମ୍ବା ତୁମେ ଏପରି ଏକ କାର୍ଯ୍ୟର ସମ୍ମୁଖୀନ ହୋଇପାର ଯାହା ପ୍ରଥମେ କଷ୍ଟକର ମନେ ହୁଏ। କିନ୍ତୁ ଏହିଠାରେ ତୁମର ପ୍ରକୃତ ଦକ୍ଷତା ପ୍ରକାଶ ପାଇବ। ତୁମେ ଚ୍ୟାଲେଞ୍ଜ ପସନ୍ଦ କର ଏବଂ ଏହି ସମୟ ତୁମକୁ ଠିକ୍ ସେହି ଚ୍ୟାଲେଞ୍ଜ ଦେବ। ଯେଉଁଠାରେ ଅନ୍ୟମାନେ ପଛରେ ପଡ଼ିଯାଆନ୍ତି, ତୁମେ ଆଗକୁ ବଢ଼ିବ। ଧୀରେ ଧୀରେ ତୁମର ସ୍ଥିତି ମଜବୁତ ହେବ। ଆର୍ଥିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆସିବ। ତୁମେ ବୁଝିବ ଯେ କେବଳ ଟଙ୍କା ରୋଜଗାର କରିବା ଯଥେଷ୍ଟ ନୁହେଁ, ଏହାକୁ ସଠିକ ଭାବରେ ପରିଚାଳନା କରିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରିବା ଆବଶ୍ୟକ ହେବ। କିଛି ଖର୍ଚ୍ଚ ଆସିପାରେ ଯାହା ତୁମେ ପୂର୍ବରୁ ଚିନ୍ତା କରିନଥିଲ। କିନ୍ତୁ ଯଦି ତୁମେ ବିଚକ୍ଷଣତା ଦେଖାଇବ, ତେବେ ତୁମେ ପରିସ୍ଥିତିକୁ ପରିଚାଳନା କରିପାରିବ। ଏହି ସମୟରେ ଛୋଟ ସଞ୍ଚୟ ଭବିଷ୍ୟତରେ ବହୁତ ସୁରକ୍ଷା ସୃଷ୍ଟି କରିବ। ବନ୍ଧୁତାରେ ମଧ୍ୟ ପରିବର୍ତ୍ତନ ଆସିବ। ତୁମେ ବୁଝିପାରିବ ଯେ ପ୍ରକୃତ ବନ୍ଧୁ କିଏ ଏବଂ କିଏ କେବଳ ସମୟ ଖର୍ଚ୍ଚକାରୀ ସାଥୀ। ହୁଏତ କିଛି ସମ୍ପର୍କ ଦୂରେଇ ଯିବ, କିନ୍ତୁ ବଦଳରେ ଜଣେ କିମ୍ବା ଦୁଇ ଜଣ ଲୋକ ତୁମ ଜୀବନରେ ଆସିବେ ଯେଉଁମାନେ ପ୍ରକୃତରେ ତୁମ ପାଖରେ ରହିବେ। ଏହି ଅନୁଭବ ସ୍ପଷ୍ଟ ହେବ ଯେ ପରିମାଣ ନୁହେଁ, ଗୁଣାତ୍ମକ ଗୁରୁତ୍ୱପୂର୍ଣ୍ଣ। ମାନସିକ ଭାବରେ ତୁମେ ବହୁତ ଗଭୀର ଚିନ୍ତାଧାରା ମଧ୍ୟରେ ବୁଡ଼ି ଯାଇପାର। ତୁମେ ଜୀବନର ଉଦ୍ଦେଶ୍ୟ ବିଷୟରେ ଚିନ୍ତା କରିବ। ତୁମେ ଏପର୍ଯ୍ୟନ୍ତ ଯେଉଁ ପଥ ଅନୁସରଣ କରି ଆସୁଛି, ତାହା କଣ ତୁମର ପ୍ରକୃତ ପଥ? ନା ଅନ୍ୟମାନଙ୍କ ଆଶା ପୂରଣ କରିବା ସମୟରେ ତୁମେ ତୁମର ସ୍ୱପ୍ନକୁ ଭୁଲିଗଲ? ଏହି ପ୍ରଶ୍ନଗୁଡ଼ିକ ମନରେ ଆସିବ। ଭୟ କର ନାହିଁ। ଏହି ଚିନ୍ତାଧାରା ତୁମ ଜୀବନକୁ ଏକ ନୂତନ ଦିଗଦର୍ଶନ ଦେବ। ତୁମକୁ ପରିବାରରେ ମଧ୍ୟସ୍ଥିର ଭୂମିକା ଗ୍ରହଣ କରିବାକୁ ପଡ଼ିପାରେ। ଯଦି ଦୁଇ ପକ୍ଷ ମଧ୍ୟରେ ଭୁଲ ବୁଝାମଣା ହୁଏ, ତେବେ ତୁମେ ଏହାକୁ ସମାଧାନ କରିପାରିବ। ତୁମର ଉପସ୍ଥିତି ପ୍ରାୟତଃ ଉତ୍ତେଜନା ହ୍ରାସ କରିବ। କିନ୍ତୁ ତୁମର ମତାମତ ଲଦି ଦିଅ ନାହିଁ। ଶାନ୍ତ ଭାବରେ କଥା ହୁଅ, ସମସ୍ତଙ୍କ କଥା ଶୁଣ ଏବଂ ତାପରେ ନିଷ୍ପତ୍ତି ନିଅ। ଏହି ସମୟରେ ହଠାତ୍ କୌଣସି ସ୍ଥାନରୁ ଏକ ପ୍ରସ୍ତାବ ଆସିପାରେ, କାମ କିମ୍ବା ବ୍ୟକ୍ତିଗତ ଜୀବନ। ତୁମେ ଏହାକୁ ଗ୍ରହଣ କରିବ କି ନାହିଁ, ତାହା ଦ୍ୱନ୍ଦ୍ୱରେ ପଡ଼ିଥାଇପାରେ। ମନେ ରଖ, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ଏକ ପ୍ରଶ୍ନ ପଚାର, ଏହି ପଥ ମୋତେ ଦୀର୍ଘକାଳୀନ ଶାନ୍ତି ଦେବ କି? କେବଳ ଉତ୍ତେଜନା କିମ୍ବା ଭାବନା ଉପରେ ଆଧାରିତ ନିଷ୍ପତ୍ତି ନିଅ ନାହିଁ। ତୁମର ଆତ୍ମସମ୍ମାନ ଆହୁରି ଦୃଢ଼ ହେବ। ଯଦି କେହି ତୁମକୁ ନୀଚ କରିବାକୁ ଚେଷ୍ଟା କରନ୍ତି, ତେବେ ତୁମେ ଆଉ ଚୁପ୍ ରହିବ ନାହିଁ। କିନ୍ତୁ ତୁମେ ପ୍ରତିଶୋଧ ନୁହେଁ, ଆତ୍ମସମ୍ମାନ ସହିତ ଜବାବ ଦେବ। ତୁମର ଶାନ୍ତ ଶକ୍ତି ତୁମର ସବୁଠାରୁ ବଡ଼ ଅସ୍ତ୍ର ହେବ। ତୁମେ ବୁଝିପାରିବ, ପ୍ରକୃତ ବିଜୟ ହେଉଛି ଚିତ୍କାର କରି ନୁହେଁ, ସ୍ଥିର ହୋଇ ଠିଆ ହୋଇ ଜିତିବା। ତୁମ ମନରେ ଭବିଷ୍ୟତ ପାଇଁ ଏକ ନୂତନ ଯୋଜନା ଗଠନ ହେବ। ତୁମେ ଏହାକୁ ତୁରନ୍ତ ପ୍ରକାଶ କରିପାରିବ ନାହିଁ, କିନ୍ତୁ ତୁମେ ଭିତରେ ପ୍ରସ୍ତୁତି ଆରମ୍ଭ କରିବ। ପୁସ୍ତକ ପଢ଼ିବା, ସୂଚନା ସଂଗ୍ରହ କରିବା, ବିଶେଷଜ୍ଞଙ୍କ ସହ କଥା ହେବା, ଏସବୁ ଆପଣଙ୍କୁ ଧୀରେ ଧୀରେ ବଡ଼ ପଦକ୍ଷେପ ନେବାକୁ ନେଇଯିବ। ଆପଣଙ୍କ ଜୀବନରେ ଏକ ପ୍ରକାର ସ୍ପଷ୍ଟତା ଆସିବ। ପୂର୍ବରୁ ସବୁ କିଛି କୁହୁଡ଼ି ଲାଗୁଥିଲା, ଏବେ ଆପଣ ଏକ ସ୍ପଷ୍ଟ ଚିତ୍ର ଦେଖିବେ। ଆପଣଙ୍କ ସମୟ ପାଇଁ କିଏ ଯୋଗ୍ୟ, କେଉଁ କାମ ଆପଣଙ୍କ ଶକ୍ତି ପାଇଁ ଯୋଗ୍ୟ, କେଉଁ ସ୍ୱପ୍ନ ଆପଣଙ୍କ ହୃଦୟର ନିକଟତର, ଏସବୁର ଉତ୍ତର ଗୋଟିଏ ଗୋଟିଏ କରି ସାମ୍ନାକୁ ଆସିବ। ମୀନ, ଆପଣ ଏପରି ଏକ ସମୟ ଆଡ଼କୁ ଗତି କରୁଛନ୍ତି, ଯେତେବେଳେ ଆପଣଙ୍କୁ ଆପଣଙ୍କ ଜୀବନ ପର୍ଯ୍ୟାୟର କେନ୍ଦ୍ରରେ ଠିଆ ହେବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆପଣ ପଛରୁ ଅନେକ ଜିନିଷ ପରିଚାଳନା କରିଥିବେ, ଅନେକ ଝଡ଼କୁ ଚୁପଚାପ ରୋକିଥିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ହେବ ଯେ ସମସ୍ତେ ଆପଣଙ୍କୁ ଦେଖିବେ। ଏକ ନିଷ୍ପତ୍ତି, ଏକ ଘୋଷଣା, ଏକ ପଦବୀ, ସବୁକିଛି ଗୁରୁତ୍ୱ ପାଇବ। ଏହି ଗୁରୁତ୍ୱ ସହିତ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଯୋଗାଯୋଗରେ ଏକ ଅଦ୍ଭୁତ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଯେଉଁମାନେ ଦୀର୍ଘ ସମୟ ଧରି ଯୋଗାଯୋଗ କରିନାହାନ୍ତି, ସେମାନେ ପୁଣି କଥା ହେବାକୁ ଚାହିଁବେ। କେତେକ ପୁରୁଣା ଭୁଲ ପାଇଁ କ୍ଷମା ମାଗିପାରନ୍ତି, କେତେକ ନୂତନ ସମ୍ପର୍କ ଆରମ୍ଭ କରିବାକୁ ଚାହିଁବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନଙ୍କୁ ଆପଣ ପ୍ରାୟ ଭୁଲି ଯାଇଥିଲେ, ସେମାନେ ହଠାତ୍ ସାମ୍ନାରେ ଠିଆ ହେବେ। କିନ୍ତୁ ଏଠାରେ ଆପଣଙ୍କ ବିଚକ୍ଷଣତା ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ପୁଣି ଥରେ ସେମାନଙ୍କର ପୂର୍ବ ସ୍ଥାନ ଦେବା ବୁଦ୍ଧିମାନର କାମ ନୁହେଁ। ହୃଦୟ ଖୋଲ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦ୍ୱାର ଖୋଲ ନାହିଁ। ବୃତ୍ତିଗତ କ୍ଷେତ୍ରରେ ତୀବ୍ର ପ୍ରତିଯୋଗିତା ହେବ। କେହି ସିଧାସଳଖ କିଛି କହିବେ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ତୁଳନା ହେବ। କିଏ ଅଧିକ ପ୍ରଗତି କରୁଛି, କିଏ ଅଧିକ ଦକ୍ଷ, ଏହି ସମସ୍ତ ଗଣନା କରାଯିବ। ଯଦି ଆପଣ ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତି, ତେବେ ଫଳାଫଳ ଆପଣଙ୍କ ସପକ୍ଷରେ ହେବ। ତଥାପି ଆପଣଙ୍କ ଯୋଜନା କିମ୍ବା ଲକ୍ଷ୍ୟ ବିଷୟରେ ସମସ୍ତଙ୍କୁ କୁହନ୍ତୁ ନାହିଁ। ଏହି ସମୟରେ ନୀରବ ପ୍ରଗତି ଆପଣଙ୍କର ସବୁଠାରୁ ବଡ଼ ରଣନୀତି ହେବ। ଟଙ୍କାରେ ହଠାତ୍ ପରିବର୍ତ୍ତନ ଆସିପାରେ, କିନ୍ତୁ ଏହା ବାହ୍ୟ ଆଶ୍ଚର୍ଯ୍ୟ ନୁହେଁ। ଏହା ଏକ ଆଭ୍ୟନ୍ତରୀଣ ଅନୁଭବ। ଆପଣ ଅନୁଭବ କରିବେ ଯେ ଆପଣ ଆପଣଙ୍କର ଆତ୍ମମୂଲ୍ୟକୁ ଅବମୂଲ୍ୟନ କରି ଦୀର୍ଘ ସମୟ ଧରି କାମ କରିଛନ୍ତି। ଭବିଷ୍ୟତରେ ପୁଣି ସେହି ଭୁଲ କରନ୍ତୁ ନାହିଁ। ଆପଣ ଆପଣଙ୍କ କାମ ପାଇଁ ସଠିକ ମୂଲ୍ୟ ମାଗିବା ଶିଖିବେ। ଏହି ମାନସିକ ପରିବର୍ତ୍ତନ ଭବିଷ୍ୟତରେ ବଡ଼ ଆୟର ଦ୍ୱାର ଖୋଲିଦେବ। ଏହି ସମୟରେ ଆପଣଙ୍କ ଚାରିପାଖରେ କିଛି ଦ୍ୱନ୍ଦ୍ୱପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କେହି ଜାଣିଶୁଣି ଭୁଲ ସୂଚନା ଦେଇପାରନ୍ତି, କେହି ଆପଣଙ୍କ ନିଷ୍ପତ୍ତି ବିଷୟରେ ସନ୍ଦେହ ସୃଷ୍ଟି କରିପାରନ୍ତି। ମନେ ରଖନ୍ତୁ, ଆପଣଙ୍କ ସ୍ଥିରତା ଅନ୍ୟମାନଙ୍କୁ ଅସ୍ଥିର କରିଥାଏ। ତେଣୁ ସବୁକିଛି ଶୁଣନ୍ତୁ ନାହିଁ। ଯାଞ୍ଚ ନ କରି କୌଣସି ଜିନିଷ ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜ ଆଖିରେ ଦେଖନ୍ତୁ, ନିଜ ମନରେ ବୁଝନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏକ ଗଭୀର ଅନୁଭବ ହେବ, ଆପଣ ପ୍ରକୃତରେ କାହାକୁ ଚାହାନ୍ତି। ଅନେକ ସମୟରେ ଆମେ ଅଭ୍ୟାସକୁ ପ୍ରେମ ସହିତ ଭୁଲ କରିଦେଉ। କିନ୍ତୁ ଏବେ ତୁମେ ବୁଝିପାରିବ ଯେ କାହାର ଉପସ୍ଥିତି ତୁମକୁ ଶାନ୍ତି ଦିଏ ଏବଂ କାହାର ଉପସ୍ଥିତି ତୁମକୁ କ୍ଳାନ୍ତ କରେ। ଏହି ବୁଝାମଣା ବହୁତ ମୂଲ୍ୟବାନ, କାରଣ ଏଠାରୁ ଭବିଷ୍ୟତର ସମ୍ପର୍କର ଦିଗ ଠିକ୍ ହେବ। ଏକ ପୁରୁଣା ଅସମ୍ପୂର୍ଣ୍ଣ କାମ ପୁଣି ଥରେ ଆସିପାରେ। ହୁଏତ ଏକ ଯୋଜନା, ହୁଏତ ଏକ ପରୀକ୍ଷା, ହୁଏତ ଏକ ବ୍ୟକ୍ତିଗତ ପ୍ରତିବଦ୍ଧତା। ଏଥର ତୁମେ ଏହାକୁ ଏଡ଼ାଇ ଦେବ ନାହିଁ। ବରଂ ତୁମେ ଅନୁଭବ କରିବ ଯେ ତୁମକୁ ଏହାକୁ ଏବେ ସମାପ୍ତ କରିବାକୁ ପଡ଼ିବ। ତୁମର ଏହି ମନୋଭାବ ତୁମକୁ ଅନ୍ୟମାନଙ୍କଠାରୁ ଅଲଗା କରିବ। ପରିବାରରେ ସାମାନ୍ୟ ପରିବର୍ତ୍ତନ ଆସିବ। ଦାୟିତ୍ୱ ବଣ୍ଟନ ହୋଇପାରେ କିମ୍ବା ତୁମକୁ ଏକ ନୂତନ କାର୍ଯ୍ୟ ସମ୍ଭାଳିବାକୁ ପଡ଼ିପାରେ। ପ୍ରଥମେ ତୁମେ ଭାବୁଥିବ, ମୁଁ ଏକାକୀ ଏତେ ଜିନିଷ କିପରି ସମ୍ଭାଳିବି? କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତୁମେ କରିପାରିବ, କାରଣ ଏହି ସମୟରେ ତୁମ ଭିତରେ ଥିବା ନେତୃତ୍ୱ ଶକ୍ତି ଅଧିକ ସ୍ପଷ୍ଟ ଭାବରେ ପ୍ରକାଶିତ ହେବ। ମାନସିକ ଭାବରେ ତୁମେ ଟିକିଏ ଏକାକୀ ଚାହିଁପାର। ତୁମେ ଏକ ବଡ଼ ଭିଡ଼ରେ ମଧ୍ୟ ଏକା ରହିବାକୁ ଚାହିଁବ। ଏହା ଦୁର୍ବଳତା ନୁହେଁ। ଏହା ତୁମର